ଯଦି ଖୁସିରେ ରହିବାକୁ ଚାହୁଁଥାଅ ତାହେଲେ ଏହି ପାଞ୍ଚଟି କଥା ସବୁବେଳେ ମନେ ରଖନ୍ତୁ। ନମ୍ବର 1, ବିତି ଯାଇଥିବା ସମୟକୁ ଭୁଲି ଯାଆନ୍ତୁ। ନମ୍ବର 2, ବର୍ତ୍ତମାନରେ ବଞ୍ଚନ୍ତୁ। ନମ୍ବର 3, ଭବିଷ୍ୟତରେ ଅଧିକ ଚିନ୍ତା କରନ୍ତୁ ନାହିଁ। ନମ୍ବର 4, ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ। ନମ୍ବର 5, କାମ ନ କରିବା ବାହାନାବାଜିକୁ ବନ୍ଦ କରନ୍ତୁ। ଭାବିଚିନ୍ତିକି ନିଜ ଲୋକମାନଙ୍କ ଉପରେ ରାଗନ୍ତୁ, କାହିଁକି ନା ଆଜିକାଲି ମନେଇବାର ପ୍ରଥା ଉଠିଗଲାଣି। ବିତି ଯାଇଥିବା କାଲିର ଅବଶୋଷ ଓ ଆସୁଥିବା କାଲିର ଅତିଚିନ୍ତା ହେଉଛନ୍ତି ଏହି ଦୁଇଟି ଚୋର ଯେ ଆମର ଆଜିର ହସଖୁସିକୁ ଚୋରେଇ ନେଇ ଯାଆନ୍ତି। ଏହି ସଂସାରରେ ସେହି ଲୋକ ହିଁ ସବୁଠାରୁ ଶକ୍ତିଶାଳୀ ହୋଇଥାଏ ଯିଏ ନିଜକୁ ପୂରା ନିଜ କାବୁରେ ରଖିଥାଏ। ଗାଡ଼ିରେ ଯଦି ବ୍ରେକ୍ ନ ରହିବ ଦୁର୍ଘଟଣା ନିଶ୍ଚୟ ଘଟିବ, ଆଉ ଜୀବନରେ ଯଦି ସଂସ୍କାର ନ ରହିବ ତାହେଲେ ପତନ ନିଶ୍ଚୟ ଘଟିବ। ତିନୋଟି ଜିନିଷ କେବେ ବି ଭାଙ୍ଗିବ ନାହିଁ। ନମ୍ବର 1, କାହାକୁ ଦେଇଥିବା କଥା। ନମ୍ବର 2, କାହାର ଭରସା। ନମ୍ବର 3, କାହାର ହୃଦୟ। ଭରସା କାଚ ଆଇନା ଭଳି ହୋଇଥାଏ। ଯଦି ଥରେ ଭାଙ୍ଗିଗଲା ଯେତେ ଯୋଡ଼ିଲେ ବି ମୁହଁ ଅଲଗା ଅଲଗା ହିଁ ଦେଖାଯାଇଥାଏ। ଯେ ଆପଣଙ୍କୁ ଦୁଃଖ ଦେବ ଆପଣଙ୍କୁ ତାକୁ ଛାଡ଼ି ଦିଅନ୍ତୁ, ଆଉ ଆପଣ ଯାହାକୁ ଛାଡ଼ିଦେବେ ତାକୁ ଆଉ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ଆପଣ ଯେତେବେଳେ ଦୁନିଆକୁ ଆସିଲେ ସେତେବେଳେ ସମସ୍ତେ ହସିଲେ, ହେଲେ କାମ ଏମିତି କର ଯେମିତି ଆପଣ ଦୁନିଆରୁ ଗଲାବେଳେ କେହି ବି ହସି ପାରିବେ ନାହିଁ। ପଥର ମୂର୍ତ୍ତି କହେ, ଯଦି ଭଗବାନ ହେବା ପାଇଁ ଚାହୁଁଥାଅ ତାହେଲେ ତୁମକୁ ସର୍ବପ୍ରଥମେ ଗୋଟିଏ ପଥର ଭଳି ହେବାକୁ ପଡ଼ିବ।